ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ମୋ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଏଠି ସବୁ ପ୍ରକାର ଜୋତା ତିଆରି ହେଉ, ସେଥିପାଇଁ ମୁଁ ମୋର ସୀମିତ ସମ୍ବଳ ଭିତରେ ଚେଷ୍ଟା ଚଲେଇଛି। ବାପାଙ୍କ ଅଧୁରା ସ୍ୱପ୍ନ ପୂରା କରୁଛି ପୁଅ। ଖୋଲିଲା ବନ୍ଦ ପଡ଼ିଥିବା ଜୋତା କାରଖାନା, ଅନେକଙ୍କୁ ମିଳିଛି ରୋଜଗାର। ଦୀର୍ଘ ଦିନରୁ ବନ୍ଦ ଥିବା ଜୋତା କାରଖାନା ପୁଣି ଚଳଚଞ୍ଚଳ। ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଅଣ୍ଟା ଭିଡ଼ିଛି ପୁଅ ବିଜୟ ମେହେର। ଦୁଇ ମାସ ହେଲା ଜୋତା କାରଖାନା ପୁନଃ ଖୋଲି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଦିନ ରାତି ଚାଲିଛି କଠିନ ପରିଶ୍ରମ। ଜୋତା ତିଆରିରେ ବାହାର ରାଜ୍ୟରୁ 20-25 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 10 ଜଣଙ୍କୁ ନିୟୋଜିତ କରାଯାଇଛି। ତିଆରି ଜୋତାକୁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା, ସ୍କୁଲର ଛାତ୍ରଛାତ୍ରୀ ଓ ଜନସାଧାରଣ ପିନ୍ଧିବେ। ଉତ୍ପାଦନ ହେଉଥିବା ଜୋତାର ପ୍ୟାକିଂ ଡବାରେ ସମ୍ବଲପୁରୀ ଛାପ ଦିଆଯାଉଛି। ଆଗାମୀ ଦିନରେ ଅନେକ ଲୋକଙ୍କୁ ରୋଜଗାର ଦେବାର ଆଶା ରଖିଛନ୍ତି ବୋଲି କହିଛନ୍ତି ବିଜୟ। ଗତ ନଭେମ୍ବର ମାସରେ ମୋର ବାପାଙ୍କର ସ୍ୱର୍ଗବାସ ହୋଇଗଲା। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଆମ କମ୍ପାନୀଟା ସବୁଦିନ ଚାଲୁ ଆଉ ଏଠିରେ 200-500 ଲୋକ ରୋଜଗାର କରନ୍ତୁ। ସେ ସବୁବେଳେ ଚେଷ୍ଟିତ ଥିଲେ ଓଡ଼ିଶାରେ କେମିତି ଗୋଟେ ଜୋତା କାରଖାନା ହେବ ଆଉ ଏଠି ବନିଥିବା ଜୋତା ପୁରା ଭାରତବର୍ଷରେ ଯିବ। କିନ୍ତୁ ଅତି ଦୁଃଖର କଥା, ଦୀର୍ଘ 5 ବର୍ଷ ହେଲା ଆମର କାରଖାନାଟି ବନ୍ଦ ପଡ଼ିଥିଲା। କାରଣ ଓଡ଼ିଶା ପୋଲିସ ତାର ଯେଉଁ ମଡ଼େଲ ଚେଞ୍ଜ କରିଦେଲା ଜୋତାର, ଫଳରେ ଆମେ ସେଇଟା ଆଉ ଏଇଠି ତିଆରି କରିପାରିଲୁ ନାହିଁ। ଆଉ ଯେଉଁ ଦାମିକା ମେସିନ୍ ସବୁ ଦରକାର ହେଲା ଆମେ ଆଣିପାରିଲୁ ନାହିଁ, ସେଇଥିପାଇଁ ବନ୍ଦ ହୋଇଗଲା। ଆମେ ସରକାରଙ୍କ ଦ୍ୱାରସ୍ଥ ହେଲୁ, ହାଇକୋର୍ଟରେ ପିଟିସନ୍ ଦେଲୁ, ତଥା ଆମର ବିଭିନ୍ନ ବ୍ୟାଙ୍କକୁ ବି ଯୋଗାଯୋଗ କଲୁ, ସେମାନେ ଫାଇନାନ୍ସ କରନ୍ତୁ ଆମେ ମେସିନ୍ ଆଣିବା, କିନ୍ତୁ କେହି ସହାୟତା କଲେ ନାହିଁ, ଫଳରେ ଆମର କମ୍ପାନୀଟା ମଝିରେ ବନ୍ଦ ହୋଇଯାଇଥିଲା। ଜୁତେ କେ ଆପର ଯୋ ମନ ସିଲାଇ ହୋତେ ହେଁ ଓ ସିଲାଇ କରତେ ହେଁ ହମ ଲୋଗ ଯହାଁ ପେ ଆକେ ଔର କମ ସେ କମ 4-5 ମହିନା ହୋଗେ ହମ ଲୋଗୋଁ କୋ ଯହାଁ ଆଏ ହୁଏ ହେଁ ଔର ହମ ଲୋଗ ବହୁତ ମଜେ ସେ ରହ ରହେ ହେଁ ଯହାଁ ପେ। ଫର୍ଷ୍ଟ କ୍ଲାସ ସେ କୋଇ ଦିକ୍କତ ନାହିଁ। ଯହାଁ ପେ ଆଦମିକୁ ଯୋ ନସିବ ହୋତା ହେ ଆଦମି କମାନେ ଖାନେ କେ ଲିଏ ଯାତା ହେ ହମ ଲୋଗ କା ନସିବ ଯହାଁ ଆୟା ଥା କି ହମ ଲୋଗ ଯହାଁ ଆଏ ହୁଏ ହେଁ କମାନେ ଖାନେ କେ ଲିଏ। ଦିନ ଥିଲା ନିଜ ହାତ ତିଆରି ଜୋତା ପାଇଁ ପରିଚୟ ସୃଷ୍ଟି କରିଥିଲେ ଗଙ୍ଗାଧର ମେହେର। 1985 ମସିହାରେ ମେହେର ଫୁଟୱେର୍ ଇଣ୍ଡଷ୍ଟ୍ରି ଖୋଲିଥିଲେ ଗଙ୍ଗାଧର। ପରେ 2001 ମସିହାରେ ଜୋତା କାରଖାନାକୁ ବଡ଼ ଆକାରରେ ତିଆରି କରିଥିଲେ। ରାଜ୍ୟର ପୋଲିସ ବିଭାଗଠୁ ଆରମ୍ଭ କରି ଗୃହରକ୍ଷୀ ବିଭାଗ, ଅଗ୍ନିଶମ ବିଭାଗଠାରୁ ଜୋତା ପାଇଁ ଅର୍ଡର ନେଉଥିଲେ। ପରେ କିନ୍ତୁ ଅର୍ଥ ଅଭାବରୁ ଏହି ଜୋତା କାରଖାନା ବନ୍ଦ ହୋଇପଡ଼ିଥିଲା, ଯାହାକୁ ପୂରଣ କରିବାକୁ ଏବେ ପୁଅ ଆଗେଇ ଆସିଛି। ସେପଟେ ଜଣେ ଉଦ୍ୟୋଗୀ ଖୋଲିବାକୁ ଇଚ୍ଛା କରେ, ହେଲେ କାଗଜପତ୍ର ପାଇଁ ସରକାରୀ ଅଫିସ ଧାଇଁ ଧାଇଁ ସହାୟତା ମିଳିନଥାଏ, ଫଳରେ ଅନେକ ପଛଘୁଞ୍ଚା ଦେଉଥିବା କହିଛନ୍ତି ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ସଭାପତି ଈଶ୍ୱର ଜେନା। ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ଶିଳ୍ପ ବିଭାଗକୁ ମଧ୍ୟ ଅନୁରୋଧ କରୁଛୁ ଯେ ଏ ସଂସ୍ଥାର ପୁନର୍ଗଠନ ହେଉ ଏବଂ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦେଇ ସେ ଲୋକମାନଙ୍କୁ ଯେମିତି ମାନେ ତାଙ୍କ ମାଧ୍ୟମରେ ଆମର ଯେମିତି 50ରୁ ଅଧିକ ମୋଚି ପରିବାର ତାଙ୍କର ରୋଜଗାର ସେମାନେ ପାଇଥିଲେ, ଯଦି ତାକୁ ପୁନଃ କାର୍ଯ୍ୟକ୍ଷମ କଲେ ଶତାଧିକ ପରିବାର ସେଥିରେ ଲାଭାନ୍ୱିତ ହେବେ। ଏବେ ଯେକୌଣସି ଇଣ୍ଡଷ୍ଟ୍ରି ବସିବାକୁ ହେଲେ ଅନେକ ଗୁଡ଼ାଏ କାଗଜପତ୍ର ଦରକାର ହୁଏ। ସରକାର ସେ କାଗଜପତ୍ର କ୍ଲିୟରାନ୍ସ କରିବାକୁ ବହୁତ ବହୁତ ହଇରାଣ କରୁଛନ୍ତି, ଯଦ୍ୱାରା କି ବିଜନେସମ୍ୟାନ ଇଣ୍ଡଷ୍ଟ୍ରି ବସିବାକୁ ପଛଘୁଞ୍ଚା ହେଉଛନ୍ତି। ସିଙ୍ଗିଲ୍ ୱିଣ୍ଡୋରେ ସବୁ ଯଦି କାଗଜପତ୍ର କ୍ଲିୟରାନ୍ସ ହୋଇଥାନ୍ତା, ସିଙ୍ଗିଲ୍ ୱିଣ୍ଡୋରେ ଫଟାଫଟ କାଗଜ ଗୁଡ଼ାକ ଯଦି ସରକାର ଅନୁମତି ପ୍ରଦାନ କରନ୍ତା, ତାହେଲେ ମୁଁ ଭାବୁଛି ଆମ ଟିଟିଲାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଇଣ୍ଡଷ୍ଟ୍ରିର ନୈବଢ଼ି ହୋଇଯିବ। ଏହି ଜୋତା କାରଖାନା ପାଇଁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳନ୍ତା, ତାହେଲେ ଭଲ ବ୍ୟବସାୟ ସହ ଅନେକ ଲୋକଙ୍କୁ ରୋଜଗାର ଦିଅନ୍ତା ଏହି ଜୋତା କାରଖାନା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।